ଅସିକିଆ ପୋଲିସ ବାବୁ ଅଭିଯୁକ୍ତର ସ୍ତ୍ରୀକୁ ପ୍ରେମ ନିବେଦନ ନ୍ୟାୟ ଦେବା ଆଳରେ ଦୁଷ୍କର୍ମ ଉଦ୍ୟମ ବିବାଦରେ ଭଣ୍ଡାରୀ ପୋଖରୀ ଥାନାର ହାବିଲଦାର ପୁଣି ଖାକିରେ ଦାଗ ଅଭିଯୁକ୍ତର ପତ୍ନୀକୁ ପ୍ରେମ ନିବେଦନ ସହ ଅସଦାଚରଣ ଅଭିଯୋଗ ବିବାଦରେ ଛନ୍ଦି ହୋଇଛନ୍ତି ଭଣ୍ଡାରୀ ପୋଖରୀ ଥାନାର ହାବିଲଦାର ହରମୋନ ନାୟକ ଜମିବାଡ଼ି ବିବାଦକୁ ନେଇ ଗତ 13 ତାରିଖରେ ଗିରଫ ହୋଇଥିଲେ ଖଡ଼ିସିଙ୍ଗାର କ୍ଷୀର ଜେନା ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଯାଇଥିଲା ଜେଲରେ ବାରମ୍ବାର କିରଟକୁ ତାଙ୍କ ପତ୍ନୀଙ୍କ ଫୋନ୍ ନମ୍ବର ମାଗିଥିଲେ ହରମୋହନ ଏହାପରେ ପ୍ରତିଦିନ ଫୋନ୍ କରି ନନ୍ଦିନୀଙ୍କ ସହ ବାର୍ତ୍ତାଳାପ କରନ୍ତି ପୋଲିସ ବାବୁ ଜଣକ ନିଜକୁ ଭାଇ ବୋଲି କହି ସମ୍ପର୍କ ସ୍ଥାପନ କରିଥିଲେ ସ୍ୱାମୀକୁ ବେଲ୍ରେ ଆଣିବା ବନ୍ଧା ପଡ଼ିଥିବା ସୁନାକୁ ମୁକୁଳାଇବା ଭଳି ପ୍ରଲୋଭନ ଦେଖାଇଥିଲେ ମହିଳାଙ୍କୁ ଏପରିକି ଜେଲରେ ଥିବା ସ୍ୱାମୀଙ୍କ ସହ ମଧ୍ୟ ଲୁଚା ଛପାରେ କଥା କରାଇ ଦେଇଥିଲେ ଆଉ ଏସବୁ ପଛରେ ଥିଲା ପୋଲିସ ବାବୁଙ୍କ ମନ୍ଦ ଉଦ୍ଦେଶ୍ୟ ପରେ ଘର ଠିକଣା ନେଇ ହାବିଲଦାର ହରମୋନ ମହିଳାଙ୍କ ଘରେ ପହଞ୍ଚିଥିଲେ ଘରେ କେହି ନଥିବାର ସୁଯୋଗରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ପହଞ୍ଚି ସମ୍ପୃକ୍ତ ହାବିଲଦାରଙ୍କୁ କାବୁ କରିଥିଲେ ମାଇଣ୍ଡଟା ଟିକେ କାମ କରୁନି ଏକରେ କିଛି ଅସୁବିଧା ନାହିଁ ସେ ବେଲ ପଳେଇବ ଆଣିଥିଲୁ ସୁନା ଗହଣା ତାକୁ ରଖିଛୁ ନା ବନ୍ଧା ଛନା ପକେଇ ଦେଇ ସାରିଲୁଣି ସବୁ ବନ୍ଧା ପଡିଯାଇଛି ସବୁ ବନ୍ଧା ପକେଇଛୁ 7000 ଦିନ ହେଇଯିବ ସେପଟେ ମହିଳାଙ୍କ ଅଭିଯୋଗକୁ ଆଧାର କରି ସମ୍ପୃକ୍ତ ହାବିଲଦାରଙ୍କ ନାଁରେ ଭଣ୍ଡାରୀ ପୋଖରୀ ଥାନାରେ ମାମଲା ରୁଜୁ ହୋଇଥିଲା ଇତିମଧ୍ୟରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ହାବିଲଦାରଙ୍କୁ ଗିରଫ କରିଛି ଆଇନ କାନୁନର ସ୍ୱଚ୍ଛତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ହାବିଲଦାର ସେ ଘରକୁ ଯିବାର ଖବର ପାଇ ଆମର ଭଣ୍ଡାରୀପୁରୀ ଥାନାର ଷ୍ଟାଫ୍ ମାନେ ଯାଇ ତାକୁ ଆଣିଥିଲେ ତାପରେ ପରେ ସସ୍ମିତା ଜେନା ଗୋଟେ ରିପୋର୍ଟ ଦେଇଥିଲେ ସେ ରିପୋର୍ଟକୁ ଆଧାର କରି କେସ୍ ହେଇଛି ଏବଂ ଯାହା ତଦନ୍ତରେ ଆମର ଆସିଲା ଏଭିଡ଼େନ୍ସ ତାଙ୍କ ନାଁରେ ଆସିଲା ସେହି ଅନୁସାରେ ଆମେ ତାଙ୍କ କୋର୍ଟ ଫରୱାର୍ଡ଼ କରୁଛୁ ବର୍ତ୍ତମାନ ସରକାରଙ୍କର ଯେଉଁ ସ୍ୱଚ୍ଛତା ସ୍ଲୋଗାନ୍ ତା ଭିତରେ ପୋଲିସର ସ୍ଲୋଗାନ୍ ହେଲା ସେ ବିପଦ ବେଳର ବନ୍ଧୁ ଠିକ୍ ଅଛି ଆଇନ କି ସେ ଦଳି ଚକଟି ମଛିକି ଗୋଡ଼ରେ ତାର ଜଣେ ଅଭିଯୁକ୍ତକୁ ଯେତେବେଳେ କୋର୍ଟକୁ ଆଣୁଛି ତାକୁ ଫୋନ୍ ଆଦୌ ଦେବା କଥା ନୁହେଁ ସେଠି ଫୋନ୍ ନମ୍ବର ଦେଲା ତା ଫୋନ୍ଟା ଦେଲା ସେ ତା ପତ୍ନୀ ସହିତ କଥାବାର୍ତ୍ତା ହେଲା କିନ୍ତୁ ସେଇ ଫୋନ୍ ନମ୍ବରରେ ପୁଣି ଯାଇକି ତା ଘରେ ପହଞ୍ଚିକି ଆପଣ ଅଭିଯୋଗକୁ ଦେଖିବେ ଅଭିଯୋଗ ଯଦି ଏତେ ସଙ୍ଗୀନ ସେ ଯେତେବେଳେ ଯାଇକି ପହଞ୍ଚି ତାକୁ ବିଭିନ୍ନ ପ୍ରଲୋଭନ ଦେଖାଇଛି ପ୍ରଲୋଭନ ଦେଖାଇଲା ପରେ ତାର ଯେତେବେଳେ ଘରେ କେହି ନାହାନ୍ତି ଛୋଟିଆ ପିଲାଟା ଅଛି ସେତେବେଳେ ଖଟ ଉପରେ ମାଡ଼ି ବସିଛି ତାକୁ ବଳାତ୍କାରର ଉଦ୍ୟମ କରିଛି ଏଇଭଳିଆ ଦୁଃଖଦ ବିଷୟ ଆଉ ଜଣେ ବୟସ୍କ ହାବିଲଦାର ତାଙ୍କର ହେଉଛି 57 ବର୍ଷ ସିଏ ରିଟାୟାର୍ଡ଼ ଆଉ ଜଷ୍ଟ ବର୍ଷେ 2 ବର୍ଷ ପରେ କରିବେ ଦୀର୍ଘ ଦିନର ଚାକିରି ଅଭିଜ୍ଞତା ସେଭଳି ଲୋକ ଯଦି ଏଇଭଳିଆ କରେ ଆଉ ତାର ଝିଅ ସମାନ ବୟସର ଭିକ୍ଟିମ୍ ଯିଏ ଆପଣଙ୍କର ପୀଡ଼ିତା ଯିଏ ହେଇଛି 30 ବର୍ଷ ମାତ୍ର ଏଇ ଅସହାୟତା ନିଃସହାୟତା ସମୟରେ ତାକୁ ଯାଇକି ବଳାତ୍କାର କରିବାକୁ ଉଦ୍ୟମ କରିବା ଇଏ ବର୍ତ୍ତମାନ ଆଇନ କାନୁନର ସ୍ୱଚ୍ଛତା ପ୍ରତି ନିଶ୍ଚିତ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ରକ୍ଷକ ସାଜିଜି ଭକ୍ଷକ ନ୍ୟାୟ ମାଗୁଥିବା ମହିଳାଙ୍କୁ ପୋଲିସର ଏଭଳି ଆଚରଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ନହେଲେ ନ୍ୟାୟିକ ବ୍ୟବସ୍ଥା ପ୍ରତି ଲୋକଙ୍କ ବିଶ୍ୱାସ ତୁଟିଯିବ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍